एमिति जणे मणिषंक पई जहांकर स्वप्न आज चिन्हित होईछि मालकानगिरी निरीह पिलामान काखिरे अशिक्षिता अपसंस्कार को विनाश करूथबा विनाश मिश्र आज जनजाति पिलांक गणरे सबुठो बडना नाटा बड विचित्र विनाश मिश्र हाँ से विनाश करूछंती कोन ना अपसंस्कार अशिक्षित एसबु जिनिष को शिक्षा देउछंती कुसंस्कार को दूरौछंती तेणु आसंत तांको विषय किछि जान नबा ऑडियो विजुअल प्लीज ଯେଉଁଠି ସାରା ଭାରତରେ ଜନଜାତିମାନଙ୍କର ମୋଟ ଜନସଂଖ୍ୟା ପ୍ରାୟ 8%, ଠିକ୍ ସେଇଠି ଓଡ଼ିଶାରେ ସେମାନଙ୍କ ସଂଖ୍ୟା 23%। ଯେଉଁଠି ସାରା ଓଡ଼ିଶାରେ ଶିକ୍ଷିତମାନଙ୍କ ସଂଖ୍ୟା 73%, ଠିକ୍ ସେଇଠି ଆଦିବାସୀମାନଙ୍କର ଶିକ୍ଷିତ ସଂଖ୍ୟା କେବଳ 47%। ବୋଧହୁଏ ସେଥିପାଇଁ ସେମାନେ ଆଜି ବି ସଭ୍ୟତାଠାରୁ ଅନେକ ପଛରେ। ସେମାନଙ୍କୁ ମୁଖ୍ୟ ଧାରାରେ ଯୋଡ଼ିବା ଅସମ୍ଭବ ନୁହେଁ, ବରଂ ବହୁତ କଠିନ। ଶ୍ରୀ ବିନାଶ ମିଶ୍ରଙ୍କ ପରି କିଛି ଲୋକ ଏବେ ବି ସମାଜରେ ଅଛନ୍ତି ଯେଉଁମାନେ ନିଜେ ନିଜେ କଠିନ ପରିସ୍ଥିତିକୁ ଚୟନ କରନ୍ତି। ବିନାଶ ମିଶ୍ର ଜଣେ ମଧ୍ୟବିତ୍ତ ପରିବାରର ଯୁବକ, ଯିଏ ଦିନେ ଆନ୍ତର୍ଜାତିକ ସ୍ତରରେ ଯାଦୁକର ହେବାର ସ୍ୱପ୍ନ ଦେଖିଥିଲେ। ସେଇଥିପାଇଁ ସେ କଠିନ ପରିଶ୍ରମ ବି କରିଥିଲେ, ହେଲେ ଅର୍ଥ ଓ ସାଧନର ଅଭାବରୁ ତାଙ୍କର ସବୁ ସ୍ୱପ୍ନ ଚୂର୍ମାର ହୋଇଗଲା। ଆଜି ସେ ସେଇ ସ୍ୱପ୍ନ ଦେଖନ୍ତି ଆଉ କାହା ଆଖିରେ। ଯାଦୁ ବିଦ୍ୟାକୁ ମାଧ୍ୟମ କରି ଗରିବ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଖାଲି ଏତିକି ନୁହେଁ, ସେମାନଙ୍କୁ ଖେଳକୁଦରେ ଆଗକୁ ବଢ଼ିବା ପାଇଁ ପ୍ରଶିକ୍ଷଣ ଦିଅନ୍ତି। ବିନାଶ ମିଶ୍ରଙ୍କର ଏହି ଛୋଟିଆ ପ୍ରଚେଷ୍ଟା ଆଜି ଗରିବ ଆଦିବାସୀ ପିଲାମାନଙ୍କ ମଧ୍ୟରେ ବଡ଼ ପରିବର୍ତ୍ତନ ଆଣିପାରିଛି। ତାଙ୍କ ଗୁରୁକୁଳ ସତରେ ଆଜି ପାହାଡ଼ି ମଣିଷ ଭିତରେ ଏକ ନୂଆ ପରିଚୟ ତିଆରି କରିବାର ଭାବନା ତିଆରି କରିପାରିଛି। ବିନାଶ ମିଶ୍ରଙ୍କର ନିଆରା ଢଙ୍ଗର କଳା, ନିଆରା ପ୍ରୟୋଗ ଏବଂ ନିଆରା ଇଚ୍ଛାଶକ୍ତିକୁ ଆମେ କରୁଛୁ ସଲାମ। ତାଙ୍କ ପାଇଁ ଗର୍ବିତ ଆମେ, ଆଉ ଗର୍ବିତ ଆମ ଓଡ଼ିଶା। ଶ୍ରୀ ବିନାଶ ମିଶ୍ର କେବଳ ନାଁରେ ବିନାଶ, କିନ୍ତୁ କାମରେ ଆଜ୍ଞା ଅବିନାଶ। ଟିକେ ଜୋରଦାର ତାଳି ବାଜିବ ଶ୍ରୀ ବିନାଶ ମିଶ୍ରଙ୍କ ପାଇଁ। ତାଙ୍କୁ ଏହି ସମ୍ମାନକୁ ବାଢ଼ିଦେବା ପାଇଁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବୁ ଶ୍ରୀ ମିହିର ସାମଲ, ଜେନେରାଲ ମ୍ୟାନେଜର MBS ବ୍ୟାରେଜେସ୍ ଆଣ୍ଡ ଫୁଡ୍ସ। ସୋ ପ୍ଲିଜ୍ କାଇଣ୍ଡଲି ଜଏନ୍ ଅସ୍ ଅନ୍ ଷ୍ଟେଜ୍ ଅଲଙ୍ଗ୍ ୱିଥ୍ ସପ୍ତରୂପା ମିଶ୍ର, ରିପୋର୍ଟର ଅର୍ଗସ୍ ନ୍ୟୁଜ୍, ଟୁ ପ୍ଲିଜ୍ କାଇଣ୍ଡଲି ଜଏନ୍ ଅସ୍ ଅନ୍ ଷ୍ଟେଜ୍। କେତେ ସୁନ୍ଦର କଥା, ଆପଣ ମ୍ୟାଜିକ୍ ବି ଜାଣିଛନ୍ତି, ଯାଦୁ ବି ବିଦ୍ୟା ଶିଖିଛନ୍ତି। ଆଜ୍ଞା, ସ୍ୱପ୍ନ ସେତେବେଳେ ବଡ଼ ହେଇଯାଏ, ମହାନ ହେଇଯାଏ, ଯେତେବେଳେ ଅନ୍ୟଙ୍କ ଦ୍ୱାରା ସେ ସ୍ୱପ୍ନକୁ ପୂରଣ କରିବାର ସାହସ ମିଳିଯାଏ। ଆପଣଙ୍କର ସ୍ୱପ୍ନକୁ ଆପଣଙ୍କ ପିଲାମାନେ ଏଇନା ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ କରିସାରିଛନ୍ତି, ଆଉ କ'ଣ ଦରକାର? ଇଣ୍ଟରନ୍ୟାସନାଲି ତାକୁ ପ୍ରେଜେଣ୍ଟ କରୁଛନ୍ତି, ଏଠୁ ବଡ଼ ସମ୍ମାନ ଆଉ କ'ଣ ଆପଣଙ୍କ ପାଇଁ? କିନ୍ତୁ ଆପଣଙ୍କର ଏ ଚେଷ୍ଟା ପ୍ରଚେଷ୍ଟା ଯେଉଁ ପିଲାମାନଙ୍କୁ ଆଗକୁ ଆଣିବା ପାଇଁ ଅଛି, ଆମର ବିଶ୍ୱାସ ପ୍ରାର୍ଥନା ଭଗବାନଙ୍କ ପାଖରେ, ପରମପିତା ପରମେଶ୍ୱରଙ୍କ ପାଖରେ, ତାହା ସଦାସର୍ବଦା ରହୁ ଏବଂ ଆଗକୁ ବଢ଼ୁ। ସତ୍ ସତ୍ ନମନ, ସତ୍ ସତ୍ ସମ୍ମାନ ଆପଣଙ୍କୁ ଏଇ ମଞ୍ଚ ଉପରୁ। ଶ୍ରୀ ବିନାଶ ମିଶ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର, ଆପଣଙ୍କର କର୍ମ ପାଇଁ, ଆପଣଙ୍କର ସାହାଯ୍ୟ ପାଇଁ, ଆପଣଙ୍କର ଏଇ ଭଲ ସ୍ୱପ୍ନ ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍ ଟୁ ଅଲ୍ ଆର୍ ଡିଗ୍ନିଟାରିଜ୍ ଦୋଜ୍ ଆର୍ ହିୟର୍ ଅନ୍ ଦ ଷ୍ଟେଜ୍ ଫର୍ ଡୁଇଙ୍ଗ୍ ଦ ଅନର୍। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଥ୍ୟାଙ୍କ ୟୁ ସୋ ମଚ୍ ବିନାଶ ସାର୍। ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ 24 ଏପ୍ରିଲ ସନ୍ଧ୍ୟା 7:30, କେବଳ ଅର୍ଗସ୍ ନ୍ୟୁଜ୍ରେ।